ପୁରୁଣା ବର୍ଷର ସବୁ ସ୍ମୃତିକୁ ସାଙ୍ଗରେ ନେଇ ଆଉ ଯେତିକି ଦୁଃଖ ଜଞ୍ଜାଳକୁ ପଛରେ ପକେଇ ସମସ୍ତେ ନୂଆ ବର୍ଷରେ ପାଦ ଦେଇଛନ୍ତି। ଆଉ ମୁଁ ଆଶା କରୁଛି, ସମସ୍ତଙ୍କ ନୂଆ ବର୍ଷ ବହୁତ ଭଲରେ କଟିଥିବ। ମୋ ନୂଆ ବର୍ଷର ନୂଆ ଷ୍ଟୋରିକୁ ନେଇ ମୁଁ ଆଜି ଆସିଛି ଆପଣଙ୍କ ସହିତ ନୂଆ ଭିଡ଼ିଓ ସେୟାର କରିବା ପାଇଁ। ଆକ୍ଚୁଆଲି ମୋ ବାପାଙ୍କ ଦେହ ଭଲ ନଥିଲା, ସୋ ଯାଉଛୁ ଆମେ ତାଙ୍କୁ ଦେଖେଇବା ପାଇଁ ଡକ୍ଟରଙ୍କୁ। ତାଙ୍କ ଚେକଅପ୍ ସହିତ ଆମେ ଭାବିଲୁ କି କାହିଁ ବାପା ହିଁ ଏକା ଚେକଅପ୍ କରାଇବେ, ତ ମାଆର ବି ଚେକଅପ୍ କରେଇ ନେବା, କାରଣ ବର୍ଷରେ ଥରେ ତ ବଡି ଚେକଅପ୍ କରିବା ଦରକାର। ଆଉ ମୋତେ ଜବରଦସ୍ତି ଚେକଅପ୍ ପାଇଁ ନିଆ ହେଇକି ଯାଉଛି, କାରଣ ଅଟୋମେଟିକ୍ ଫୁଲି ଯାଉଛି। ସୋ ଯେତେବେଳେ ମା ବାଧ୍ୟ କଲା, ମୁଁ ଭାବିଲି, ନାଇଁ, ଠିକ୍ ଅଛି, ମୋତେ ବି ଚେକଅପ୍ ଥରେ କରେଇ ନେବା ଦରକାର, କାରଣ ବଡ଼ିରେ ମୋର ଥଣ୍ଡା ବି ରହୁଛି। ଫାଇନାଲି ଆମେ ଆସିକି ଓହ୍ଲେଇ ଗଲୁଣି। ମୁଁ ଆଉ ମୋ ମା ଆମ ଛୋଟା ଗୋଡ଼ରେ ଲେଙ୍ଗଡ଼େଇ ଲେଙ୍ଗଡ଼େଇକି ଯାଇକି ପହଞ୍ଚି ଗଲୁଣି ଡକ୍ଟର ପାଖରେ। ଆଉ ଆମେ ଯେଉଁ ଡକ୍ଟରକୁ ଦେଖା କରିବା ପାଇଁ ଯାଉଛୁ, ସିଏ ଆମ ଫ୍ୟାମିଲି ଡକ୍ଟର, ଆମ ନିଜ ରିଲେଟିଭ୍। ସୋ ଆମେ ତାଙ୍କୁ ସବୁବେଳେ ଆମ ଚେକଅପ୍, ବଡି ଚେକଅପ୍ ତାଙ୍କରି ପାଖରେ ହିଁ ହୁଏ। ଆଉ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ଗଲୁ। ତ ମୋ ବାପା ଆଉ ରଞ୍ଜନ ସାର୍ ଟିକେ ଡିସ୍କସନ୍ରେ ଲାଗିଯାଇଛନ୍ତି। ତାପରେ ମୋ ବାପାଙ୍କ ବଡ଼ିରୁ ରକ୍ତ ନିଆଯାଉଛି। ମୋ ମନ ବହୁତ ଦୁଃଖ ହେଇଗଲା, କାରଣ ତାପରେ ମୋ ବାରି ଥିଲା ଆଉ ମୋତେ ଏତେ କାନ୍ଦ ମାଡ଼ୁଥିଲା। ମୋର ଗୋଟେ ହାତ ପ୍ରଥମେ ନିଆ ହେଲା, ସେଥିରେ ବ୍ଲଡ଼ ବାହାରିଲା ନାହିଁ। ପୁଣି ସେକେଣ୍ଡ ହାତ ଆଉ ଥରେ ଆଟେମ୍ପ୍ଟ କରାହେଲା। ଗୋଟେ ଜାଗାରେ ମୋର ତିନି ତିନିଟା ବ୍ଲଡ଼ କରିଦେଇଛନ୍ତି। ମୋତେ ଏତେ ଦୁଃଖ ଲାଗୁଥିଲା, କିନ୍ତୁ ମୁଁ କାନ୍ଦି ପାରୁନଥିଲି, କାରଣ ସେଥିପାଇଁ ମୁଁ ଯାହା ହଉ ଦୁଃଖ କଷ୍ଟ ସେ ଜିନିଷକୁ ସହ୍ୟ କରି ରହିଗଲା। ମୋ ବାପା ସାଇଡ଼୍ରେ ଛିଡ଼ା ହେଇକି ମୋତେ ହସୁଥିଲେ। ଆ ପୂର୍ବରୁ ଯେତେବେଳେ ମୋ ବାପାଙ୍କର ରକ୍ତ ନିଆଯାଉଥିଲା, ମୁଁ ଯେତେବେଳେ ତାଙ୍କୁ ପଚାରିଲି, "ବାପା, ତମକୁ ପେନ୍ ହେଉନି?" ମୋ ବାପା କହିଲେ, "ନା, ମୋତେ ପେନ୍ ହେଉନି।" ଠିକ୍ ଅଛି, ତାଙ୍କୁ ପେନ୍ ନ ହେଲା ନାହିଁ, କିନ୍ତୁ ମୋତେ ତ ଆଟଲିଷ୍ଟ ଟିକେ ଆଶ୍ୱାସନା ଦେବା ଦରକାର କି ଯାହା ହେଲେ ବି ଝିଅଟାକୁ ଏତେ କଷ୍ଟ ହେଉଛି। ପୁଣି ଦୁଇ ଦୁଇଟା ହାତର ଅବସ୍ଥା ନାହିଁ, ଛୁଞ୍ଚି ଫୁଡ଼ା ହେଇଗଲାଣି ଚାରି ଚାରି ଥର। ତାପରେ ମୋ ବାପାଙ୍କର କିଛି ଫରକ ପଡ଼ୁନି। ଏଠି ଛିଡ଼ା ହେଇକି ସାଇଡ଼୍ରେ ଖାଲି ହସୁଛନ୍ତି ଫିଁ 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 ହେଇକି। ଯାହା ବି ହଉ, ସେ ଦୁଃଖ କଷ୍ଟକୁ ମୋ ହାତରେ ଚାପି ଧରିକି ଉଠିକି ପଳେଇ ଆସିଲି। ଆପରେ ମୋ ପାଳି ପଡ଼ିଲା ମୋ ମାଆର। ମୋ ମା ତାର ଚେୟାରରେ ବସିବା ବେଳକୁ ହିଁ କାନ୍ଦିବା ଏତେ ଜୋରରେ ଷ୍ଟାର୍ଟ କରିଦେଲା ଯେ ଯିଏ ବ୍ଲଡ଼ ନେଉଥିଲେ ସେ ବି ଡରିଗଲେ କି କ'ଣ ହେଇଗଲା ଏଙ୍କର, ଏମିତି ଜୋରସେ ଜୋରସେ କାନ୍ଦୁଛନ୍ତି। ବହୁ ଫାଷ୍ଟ କରିଦେଇଛି। ଫାଇନାଲି ଆମର ସରିଗଲା। ମର୍ଣ୍ଣିଂ ଟୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମେ କେହି ବି ଖାଇନଥିଲୁ, ତ ଏବେ ବହୁତ ଜୋରେ ଭୋକ କଲାଣି। କ୍ଲିନିକ୍ ଭିତରକୁ ଯିବା ପାଇଁ ରାସ୍ତାରେ ବିଲକୁଲ ଅଟୋ ଯାଇପାରେନି, କାରଣ ଯେହେତୁ ଛୋଟ ରାସ୍ତା, ସେଥିପାଇଁ ଅଟୋଟା ରାସ୍ତାରେ ଛିଡ଼ା ହେଇଛି। ଏବେ ଆମେ ଅଟୋ ପାଖକୁ ଯାଉଛୁ। ଏବେ ଖୋଜାଖୋଜି କରିବୁ ହୋଟେଲ। ଏବେ ଆମେ କ୍ରସ୍ କରୁଛୁ ବାଲେଶ୍ୱର ଟ୍ରାଫିକ୍। ଆଉ ଟ୍ରାଫିକ୍ ପରେ ପରେ ଆମେ ଦେଖିଲୁ ଗୋଟେ ହୋଟେଲ। ଆଉ ମୋ ମା ତ ରାସ୍ତା ସାରା ଏମିତି କହୁଥିଲା କି ମୋତେ ଭୋକ କଲାଣି, ଭୋକ କଲାଣି। ମୋତେ ଲାଗିଲା ଯେତିକି ତା ଦେହରୁ ବ୍ଲଡ଼ ଯାଇନି, ତା ତିନି ଗୁଣା ସେ ଖାଇବ ଖାଇବ ହେଉଛି। ଆଉ ଆମେ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ। ଆଉ ଆମେ ଭେଜ୍ ଅର୍ଡ଼ର କରିଥିଲୁ, ବଟ୍ ଯିଏ ଭାଇ ଆମ ସହିତ ଯାଇଥିଲେ ଅଟୋ ନେଇକି, ତାଙ୍କ ପାଇଁ ଆମେ ନନଭେଜ୍ ଅର୍ଡ଼ର କରିଥିଲୁ। ତାପରେ ମୋତେ ସବୁ ମା ଝାଞ୍ଚ ଖାଇକି ପିଇବାର ଚାଟି ଥିଲା, ତ ଦେଇଥିଲୁ। ମୁଁ ଆଉ ମୋ ମା ଦି ଆଉ ଦି କିଛି ଗ୍ଲାସ୍ ନାହିଁ। ପିଇଦେଲୁ। ହଉ, ପେଟେଇ ଗଲା ମୋର। ସୋ ଡକ୍ଟରକୁ ଦେଖିକି ଆଉ ଖାଇବା ପିଇବା ସାରିକି ଏବେ ଆମେ ଫେରୁଛୁ ଘରକୁ। ଏବେ ଆମେ ରାସ୍ତାରେ ଅଛୁ। ଆଉ ସେଥିରେ ମୋତେ ପ୍ରଗୁ ଫୋନ୍ କରିଥିଲା, ତ ମୁଁ ଟିକେ ରାସ୍ତାରେ ତା ସହିତ ଦେଖା କରିଗଲି।